ଆପଣ ପତଳା ଅଛନ୍ତି ଏବଂ ମୋଟା ହେବାକୁ ଚାହୁଁଛନ୍ତି କି? ଗୋଟିଏ ରେସିପି କହୁଛି, ମନେ ରଖିଥାନ୍ତୁ। ପ୍ରତିଦିନ ସକାଳେ ଉଠି କାଜୁ ବାଦାମ ସହ ଗୋଟିଏ ଦେଶୀ କଦଳୀ ଆଉ ଗୋଟିଏ ଚାମଚ ଦେଶୀ ଘିଅ ଖାଆନ୍ତୁ। ତାପରେ ଦେଖିବେ, ଆପଣଙ୍କ ଶରୀରରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କର ନିଜର ଉଚ୍ଚତା ବଢ଼ାଇବାକୁ ଚାହୁଁଛନ୍ତି କି? ଗୋଟିଏ ରେସିପି କହୁଛି, ମନେ ରଖିଥାନ୍ତୁ। ପ୍ରତିଦିନ ରାତିରେ କ୍ଷୀର ସହ ଅଶ୍ୱଗନ୍ଧା ପିଅନ୍ତୁ। ପ୍ରତିଦିନ 10ରୁ 15 ଥର ଝୁଲନ୍ତୁ। ପ୍ରତିଦିନ ସକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ। ପ୍ରତିଦିନ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ପ୍ରୋଟିନ୍ ସହ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ତାପରେ ଆପଣ ଦେଖିବେ, ଆପଣଙ୍କ ଉଚ୍ଚତା ଆପେ ଆପେ ବଢ଼ିଯିବ। ଆପଣଙ୍କର ଉଚ୍ଚ କୋଲେଷ୍ଟ୍ରଲ୍ ଆପଣ ହ୍ରାସ କରିବା ପାଇଁ ଚାହୁଁଛନ୍ତି କି? ମୁଁ ଗୋଟେ ଘରୋଇ ଉପଚାର ଆପଣଙ୍କୁ କହୁଛି, ଆପଣ ଏହାକୁ କରନ୍ତୁ। ପ୍ରତିଦିନ ସକାଳେ 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ ଓ 1 ଚାମଚ ଆପଲ୍ ସାଇଡ଼ର ଭିନେଗାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ ପରିବର୍ତ୍ତନ ହେବ। ଆପଣଙ୍କ ପେଟ ବାହାରୁଛି କି? ଗୋଟେ ଘରୋଇ ଉପଚାର କହୁଛି, ମନେ ରଖନ୍ତୁ। ସକାଳେ ଖାଲି ପେଟରେ ଲେମ୍ବୁ ପାଣି ସହିତ ହଳଦୀ ମିଶାଇ ପିଅନ୍ତୁ। ତାପରେ ଆପଣ ଦେଖିବେ, ଆପଣଙ୍କ ପରିବର୍ତ୍ତନ ନିଶ୍ଚୟ ଆସିବ। ପାହାଚ ଚଢ଼ିବାକୁ ଆପଣଙ୍କୁ କଷ୍ଟ ଲାଗୁଛି କି? ଗୋଟେ ଘରୋଇ ଉପଚାର କହୁଛି, ମନେ ରଖନ୍ତୁ। ପ୍ରତିଦିନ ସକାଳେ ଛଅଟି କିସମିସ୍ ଏବଂ ଗୋଟିଏ ଚାମଚ ମହୁ ସହ ମିଶାଇ ଖାଆନ୍ତୁ। ତାପରେ ଆପଣ ଦେଖିବେ, ଆପଣଙ୍କ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କ କୁର୍ମି ହେଉଛି କି? ଗୋଟେ ଘରୋଇ ଉପଚାର କହୁଛି, ମନେ ରଖନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ 10 ml କଞ୍ଚା ଭଣ୍ଡା ରସ ପିଅନ୍ତୁ। ଦେଖିବେ, ଆପଣଙ୍କ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କ ମୁଣ୍ଡବିନ୍ଧା ସହ ମାଇଗ୍ରେନ୍ ରହିଥିଲେ ଗୋଟେ ଘରୋଇ ଉପଚାର କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଟିକେ ଗୁଡ଼ ଖାଆନ୍ତୁ। ତାପରେ ଦେଖିବେ, ଆପଣଙ୍କ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କୁ ଦୁର୍ବଳ ଲାଗୁଛି କି? ଗୋଟେ ଘରୋଇ ଉପଚାର କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ଗ୍ଲାସ୍ କ୍ଷୀରରେ ଚାରୋଟି ଖଜୁରୀ, ଚାରୋଟି କାଜୁ, ଚାରୋଟି ବାଦାମ ଆଉ କିଛି ମିଶ୍ରିକୁ ଫୁଟାଇ ପିଇଲେ ଆପଣଙ୍କ ଦେଖିବେ, ପରିବର୍ତ୍ତନ ନିଶ୍ଚୟ ଆସିବ।